ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଆଦ୍ୟ ଦେବତା, ଓଡ଼ିଶାର ଗଣଦେବତା, ଓଡ଼ିଶାର ସଂସ୍କୃତି ପରମ୍ପରା ସର୍ବଶେଷରେ ଆଧ୍ୟାତ୍ମିକତାର ପ୍ରବହମାନ ଧାରାରେ ମଣିମା। ଆଜି ମଣିମାଙ୍କର ରଥଯାତ୍ରା, ଆଜି ମଣିମା ଏକାକାର ହେବେ, ଆଜି ପ୍ରଭୁ ଆଉ ଜନତା ଏକାକାର ହେବେ। ସାମ୍ୟର ଚରମ ନିଦର୍ଶନ ଦେଖିବାକୁ ମିଳିବ ପୁରୀରେ, କେବଳ ପୁରୀରେ ନୁହଁ ସାରା ବିଶ୍ୱରେ ଆଜି ରଥଯାତ୍ରା। ଏ ରଥ ସଦାସର୍ବଦା ଚକ ସହିତ ସମ୍ପୃକ୍ତ, ଚକ ସଦାସର୍ବଦା ପ୍ରଗତି ସହିତ ସମ୍ପର୍କିତ, ଏବଂ ଆଗକୁ ଆଗେଇ ଯିବାର ଏ ବାର୍ତ୍ତା ହେଉଛି ରଥଯାତ୍ରାର ପ୍ରଥମ ବାର୍ତ୍ତା। ଏ ବାର୍ତ୍ତା ହେଉଛି ରଥଯାତ୍ରାର ମୂଳ କଥା। ଇଏ ଏଇଥିପାଇଁ ଗଣଦେବତା ଯେ ଆଙ୍କର ତିଆରି ବେଳେ ସେଭଳି କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ, ନିର୍ଦ୍ଦିଷ୍ଟ ଗତି ନାହିଁ, ଲୋକଙ୍କ ସହିତ ସମୟର ତାଳରେ ଏକାକାର ହୋଇଛନ୍ତି। ଏଠି ବହୁ ମତ, ବହୁ ବାଦ, ବହୁ ଯୁକ୍ତି, ବହୁ ରୁକ୍ତି, ବହୁ ଅନୁରକ୍ତି ଭିତରେ ସିଏ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ। କେବଳ ଗୋଟିଏ କଥା ସତ୍ୟ, ତାଙ୍କ ନାଁ ହିଁ ସତ୍ୟ, ଜଗତର ନାଥ, ଜଗତକୁ ନେଇ ନାଥ, ଜଗତ ସହିତ ନାଥ। ତେଣୁ ସେ ମଣିମା, ସେ ଦେବତା କମ୍ ମଣିମା ଅଧିକା। ଓଡ଼ିଆ ଜାତିର ବନ୍ଧୁ, ଓଡ଼ିଆ ଜାତିର ପ୍ରୀତି, ଓଡ଼ିଆ ଜାତିର ଭାବ, ସର୍ବମଙ୍ଗଳ ଜଗନ୍ନାଥ। ଆଜି ତାଙ୍କର ରଥଯାତ୍ରା। ଏ ରଥଯାତ୍ରା ଅବସରରେ ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ଆମର ଶୁଭେଚ୍ଛା ଓ ଅଭିନନ୍ଦନ। ତାଙ୍କ ସହିତ ଏକାକାର ହୋଇଛନ୍ତି ଶବର ବିଶ୍ୱାବସୁ, ଆର୍ଯ୍ୟ ଇନ୍ଦ୍ରଦ୍ୟୁମ୍ନ ବୌଦ୍ଧ ଇନ୍ଦ୍ରଭୂତି। ଶବର ବିଶ୍ୱାବସୁ, ଆର୍ଯ୍ୟ ଇନ୍ଦ୍ରଦ୍ୟୁମ୍ନ ବୌଦ୍ଧ ଇନ୍ଦ୍ରଭୂତି, ଆଦିଶଙ୍କର। ଏ ଶଙ୍କରାଚାର୍ଯ୍ୟ ନୁହନ୍ତି, ଆଦିଶଙ୍କର 820 ମସିହାରେ ଯିଏ ଆସିଛନ୍ତି ପୁରୀକୁ ହିନ୍ଦୁ ଧର୍ମର ପୁନଃ ପ୍ରତିଷ୍ଠା କରିବା ପାଇଁ, ଆଦିଶଙ୍କରାଚାର୍ଯ୍ୟ ଯିଏକି ଶୈବ, ରାମାନୁଜ ପ୍ରେମରସର ଚୈତନ୍ୟ, ଶୂନ୍ୟବାଦୀ ବଳରାମ ଦାସ, ଜଗନ୍ନାଥ ଦାସ, ଶିଖ ଧର୍ମଗୁରୁ ନାନକ, ସମସ୍ତେ ଏଠି ଏକାକାର ହୋଇଛନ୍ତି। ଏକାକାର ହୋଇଛନ୍ତି ଶୂନ୍ୟବାଦୀ, ରୂପରେଖ ନାହିଁ ହେ ଦେହ ଦେହି ଅଛ ବିଜେ ହୋଇ, ମହିମା ଗୋସେଙ୍କର ସେ ମଧ୍ୟ ପ୍ରତୀକ, ସାଙ୍କେତିକ ପ୍ରତୀକ। ନିରାକାର ସେ ଆକାର, ସେ ଲୋକଙ୍କ ସହିତ ଲୋକଙ୍କର ମଣିମା। ଆଜି ତାଙ୍କର ରଥଯାତ୍ରା, ଶାଲବେଗ ସେଇଠି, ଦାସିଆ ବାବୁରୀ ସେଇଠି, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ସେ ଏକ ତରିକା, ସେ ଏକ ରୂପ। ବୌଦ୍ଧମାନଙ୍କ ପାଇଁ ଭକ୍ତି ଏଠି ଗୌଣ, ଶ୍ରଦ୍ଧା ଏଠି ମୁଖ୍ୟ। କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳରେ ସେ ଉଲ୍ଲେଖ କରିଛନ୍ତି ଏ କଥା, ଭକ୍ତି ଏଠି ଗୌଣ, ଶ୍ରଦ୍ଧା ଏଠି ମୁଖ୍ୟ। ଜଗନ୍ନାଥଙ୍କୁ ବୁଝିବାକୁ ହେଲେ, ଜଗନ୍ନାଥଙ୍କ ଇତିହାସ ସହିତ, ଓଡ଼ିଆର ଭାବାବେଗ ସହିତ ଜଡ଼ିତ ହେବାକୁ ହେଲେ ନୀଳଶୈଳ ହେଉଛି ପାଥେୟ। ଯେଉଁ ନୀଳଶୈଳର ସ୍ରଷ୍ଟା ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳକୁ ପୁରିଯିବ 50 ବର୍ଷ ଏଇ ବାହୁଡ଼ାକୁ, ଏବଂ 50 ବର୍ଷ ଭିତରେ ନୀଳଶୈଳ ଯେତିକି ଜାଜୁଲ୍ୟମାନ ହୋଇଛି, 50 ବର୍ଷ ଭିତରେ ଜଗନ୍ନାଥଙ୍କର ଆଧିପତ୍ୟ ଆହୁରି ବିସ୍ତାରିତ ହୋଇଛି। ଜଗନ୍ନାଥ ଓଡ଼ିଆ ପ୍ରାଣରେ ଆହୁରି ସମ୍ମିଳିତ ହୋଇଛନ୍ତି, ଓଡ଼ିଆ ଚେତନା ସହିତ ଆହୁରି ଏକାକାର ହୋଇଛନ୍ତି। ଓଡ଼ିଆର ରଥକୁ, ଓଡ଼ିଆର ଜାତିକୁ, ଓଡ଼ିଆର ଭାଷାକୁ, ଓଡ଼ିଆର ପରିସୀମାକୁ, ଓଡ଼ିଶାର ଇତିହାସକୁ, ଓଡ଼ିଶାର ଗବେଷଣାକୁ, ଓଡ଼ିଆ ଓଡ଼ିଆ ଓଡ଼ିଆକୁ ନେଇ ଆଗେଇ ଚାଲିଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଜି ତାଙ୍କର ରଥଯାତ୍ରା। ସୁନିର୍ଦ୍ଦିଷ୍ଟ ପରିକଳ୍ପନା ନାହିଁ ଏ ଯୋଜନାର, ସୁନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳ ନାହିଁ। ଈଶ୍ୱର ନୁହଁ, ବନ୍ଧୁ, ସ୍ପଣ୍ଟାନିୟସ୍ ତିଆରି ହୋଇଛନ୍ତି ସମୟରେ, ତିଆରି ହୋଇଛନ୍ତି ସମୟର ଆହ୍ୱାନରେ। ଶବର ଦେବତା, ବୃକ୍ଷ ପୂଜା, ବୃକ୍ଷ ପୂଜାରୁ ତିନି ଦେବତା, ତିନି କାଠଗଣ୍ଡିର ଦେବତା, ଯିଏ ମରଶୀଳ, ଯାହାର ମୃତ୍ୟୁ ଅଛି, ଯାହାର ଘଟ ପରିବର୍ତ୍ତନ ହୁଏ, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ବଡ଼ ଦେଉଳରେ, ରତ୍ନ ସିଂହାସନରେ ତିନି ଠାକୁର, ତିନି ଚିତ୍ର, ତିନି ସଙ୍କେତର ବିଦ୍ୟମାନ, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁ ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ, ଚକ୍ର ସୁଦର୍ଶନ, ଯେଉଁ ଚକ୍ର ହେଉଛି ବୁଲିବାର ସଙ୍କେତ, ଯେଉଁ ଚକ୍ର ହେଉଛି ଗତିଶୀଳତାର ସଙ୍କେତ, ସେ ମଧ୍ୟ ହେଉଛନ୍ତି ଜଗନ୍ନାଥଙ୍କର ଆୟୁଧ। ସେଇଥିପାଇଁ 1928 ମସିହାରେ ଉତ୍କଳ ଗୌରବ ମଧୁବାବୁ ଆହ୍ୱାନ ଦେଇଥିଲେ, ଉତ୍କଳ ଦୀପିକାରେ ଭାବପ୍ରବଣତାର ସହିତ ଆହ୍ୱାନ ଦେଇଥିଲେ, ଜଗନ୍ନାଥଙ୍କୁ ବଞ୍ଚାନ୍ତୁ, ଅନ୍ଧକାର ନିଶ୍ଚୟ ଦୂରୀଭୂତ ହେବ, ଅନ୍ଧକାର ନିଶ୍ଚିନ୍ତ ଦୂରୀଭୂତ ହେବ, ଏ ଜାତିର ବିକାଶର ରାସ୍ତା ଫିଟିବ। ମହାବାହୁଙ୍କ ହସ୍ତରେ ସୁଦର୍ଶନ ଚକ୍ର ବିରାଜମାନ, ଉତ୍କଳ ଜନନୀ
তার পুরোনা অবয়ব ফেরি পাইব এবং শত্রু মানে ভয়ভীত হয়ে অপসরি যাবে। ইয়ে লা সেদিন 1928 মশায় উৎকল গৌরব মধুবাবুঙ্কর ওড়িয়া জাতিকু উদ্ঘোষণ দেলাবেলে, ওড়িয়া জাতিকু উদ্বোধন দেলাবেলে তাঙ্কর ভাবপ্রবণতার উক্তি ইয়ে লা জগন্নাথঙ্কু বঞ্চান্তু। জগন্নাথ বহিলে ব্যক্তি নুহ, জগন্নাথ বহিলে সমগ্র ওড়িয়া, ওড়িয়া জাতির, ওড়িশার সংস্কৃতি, সমগ্র ওড়িয়া জাতির পরম্পরা, সমগ্র ওড়িয়া জাতির ভাবপ্রবণতা। মনে পকাত 1886-87 মশিহার মামলা, যে মামলা লড়ুলে নিজে খোদ মধুবাবু, মধুবাবু কেবল উপদেশ দৌনলে রাণী পাট মহাদেবীকে, নিজে ওড়িয়া জাতির জগন্নাথপ্রাই ওকিলাতি করুলে কলিকতার কোর্টরে, এবং যে কোর্টরে বিজয় হল মধুবাবুঙ্কর, যে কোর্টরে ডিগ্রি পাইলে মধুবাবু, বিজয় হল প্রভু শ্রী জগন্নাথঙ্কর। মধুবাবু ধর্মান্তরীকরণের আজ যে বিকৃত রাজনৈতিক ব্যাখ্যা চালছে, অন্ততঃ মধুবাবুঙ্কাই তা তো কেবে হলে প্রয়োজন নথিব। সেতবে ধর্ম লা তাঁপাই আস্থা, আড়িয়ামি লা তাঁপাই অস্মিতা, আউ সে অস্মিতার প্রতীক লে প্রভু শ্রী জগন্নাথ। দুই দুই থর মধুবাবু ইন্ডিয়ান খ্রিষ্টিয়ান আসোসিয়েসন সভাপতি হয়েছেন। সেই মধুবাবু আহ্বান দেওয়া ওড়িয়া জাতিকে জগন্নাথঙ্ না ধরি, জগন্নাথঙ্পাই ওকিলাতি করুলে কলিকতা হাইকোর্টে। আজি পুঁ সময়ের বিতর্ক, ওড়িশা রাজনীতির বিতর্ক আরম্ভ হয়েছে জগন্নাথঙ্ নেই, চলচঞ্চল হয়েছে জগন্নাথঙ্ নেই, সুপ্রিমকোর্টর নির্দেশক নেই। জগন্নাথ সুপ্রিমকোর্ট চাইছেন জগন্নাথঙ্ জগতর নাথ করে দিও, জগন্নাথঙ্ পাখে সর্বধর্ম সমন্বয়ক আহরি প্রগাঢ় কর, জগন্নাথঙ্ পাখে ভারতীয় সংবিধানক মুক্ত কর, এবং জগন্নাথ ভারতীয় সংবিধান, ওড়িয়া ভাষা, ওড়িয়া জাতির পরম্পরা একাকার করা সুপ্রিমকোর্ট নির্দেশ দিয়েছেন। বিতর্ক চালছে, আমি কাহাকু মন্দিরে প্রবেশ করাইবু, কাহাকু মন্দিরে প্রবেশ করাইবু না। যে জগন্নাথ নিজে পড়ে আসুচার বাহার একাকার হওয়ার, যে জগন্নাথ চাহুচার হিন্দু বৌদ্ধ খ্রিস্টিয়ান ইসলাম জৈন পার্সি সমস্ত মো সহিত মিশি যাতে, সমস্ত সহিত মুশি যাবি, তুমি মিশ ন মিশ মু তোম সহিত মিশবা প্রস্তুত, কারণ মু জগতর নাথ, ওড়িয়া জাতি বি তাঁকু জগতর নাথ, সবর দেবতা সি সি একাকার হচ্ছেন। ঠিক সেতিক বেড় জগন্নাথকে নিয়ে বিতর্ক আরম্ভ হয়েছে, কি মন্দির প্রবেশ করব, কি মন্দির প্রবেশ করবনি, কি হিন্দু কি অণহিন্দু, তাকে তৈরি হচ্ছে তার রূপকল্প তৈরি হচ্ছে। সত্য যেমন জগন্নাথ হচ্ছেন হিন্দু, জগন্নাথ হিন্দু নুহতি, হিন্দু ধর্মর গণ্ডিরে বন্ধা নুহতি, সে নিজে তাঁকর নিজস্ব সংস্কৃতি অজস্ব পরম্পরা অজস্ব গতি অছি, হিন্দু ধর্ম আগ কি জগন্নাথ ধর্ম আগ তা এক বিতর্কর কথা। কোটি হিন্দু ধর্মরে কোটি ব্রোঞ্জ মূর্তি পূজা হুয়ে, কোটি হিন্দু ধর্মরে ধাতু মূর্তি পূজা হুয়ে, দারু পূজা হিন্দু ধর্মের কোটি হুয়ে নাই, কেবল জগন্নাথঙ্ পাখে হুয়ে, কারণ সে জগতর নাথ, সে হিন্দু ধর্মর ভিন্ন, সে হিন্দু ধর্ম সহিত পুঁ অভিন্ন বি ভিন্ন, সে অভিন্ন বি সে সাকার সে। যুগে যুগে সংঘর্ষ চালছে, সে সংস্কৃতি হো বা পরম্পরা হো, ব্রাহ্মণ্যবাদ রাজন্যবাদ, ব্রাহ্মণ্যবাদ রাজন্যবাদ সহিত তার সংঘর্ষ হওয়া এক সাধারণ কথা, সবুবেলে ঘটিছে, আগুরু ঘটিছে, এবে বি ঘটুছে। রাজা সেটি মণিমা, রাজা সেটি মাহার, রাজা সেটি ছেড়া পহরা করতে, কিন্তু হাতের থাকে সুনা খড়িকা। যে দ্বন্দ্ব রয়েছে সাধারণ মানুষ এবং রাজা, সাধারণ মানুষ এবং ব্রাহ্মণ্যবাদের যে দ্বন্দ্ব রয়েছে, সে দ্বন্দ্ব ভিতরে মধ্যে জগন্নাথ নিজে অছন্তি, জগন্নাথ অলগা হয়ে যাই না, জগন্নাথ মিশিকি অছন্তি, সবু দেখুছন্তি, কারণ আঙ্কু আমি তৈরি করছে, উদ্ভব হয়েছি, সময় পরম্পরা আস্থা বিশ্বাস ভিতরে সে তৈরি হয়েছন্তি, এবং ওড়িয়াঙ্কর দেবতা হয়েছন্তি, সে কোটু থপি দিয়া যাই না, এটি মোক্ষ না, এটি সবু প্রাপ্তি, এটি সবু লীন, এটি সবু বিলীন, ইয়ে হচ্ছেন প্রভু জগন্নাথ। কিন্তু সংঘর্ষ চালছে, জগন্নাথ রাজনীতি চালছে, সংঘর্ষ নুহ, ইয়ে হচ্ছে রাজনীতি, যে জগন্নাথ পাখ কি যাব, কি হিন্দু কি অণ হিন্দু, তাকে তৈরি করা হচ্ছে, তার বিচার চালছে, তার বিতর্ক চালছে। নিধা বিষ্ণু বসিছেন দেখুছেন সব, বহু হিন্দু বহু অণ হিন্দু, আমার এমানে বিচার করছেন, এমানে পাচেরি তৈরি করছেন কি হিন্দু, তার নির্ণয়ক এমানে করছেন, কিছু বড়পণ্ডা মানে, কিছু ব্রাহ্মণ্যবাদী মানে, কিছু সে সময়ের কিছু দরবারি ব্যক্তি বিশেষ নিষ্পত্তি করছেন, কি যাব কি মন্দির যাবনি। এই মানে 1934 মশায় মহাত্মা গান্ধী, যিকি আদি শঙ্করাচার্যু আহরি উপরে, মহাত্মা গান্ধী ভারত কহিলে, মহাত্মা গান্ধী ভারতর পরিচয় দেলে, মহাত্মা গান্ধী ও তাঁর অহিংসা, কিন্তু 1934 মশায় ইয়ে মহাত্মা গান্ধীকে মধ্য মন্দির প্রবেশের অনুমতি দেলেনি। মহাত্মা গান্ধী কহিলে মু যাবি, মো সহিত যদি অসবর্ণ মানে যাবে তাহলে মু যাবি, তেমন মহাত্মা গান্ধীকে বারণ কলে, এমানে বিনোবা ভাবে বারণ কলে, এইপাই যে সে মহাত্মা গান্ধীকর শান্তি আ অহিংসার কথা কহুলে, সেপাই আচার্য বিনোবা ভাবে মধ্য এমানে বারণ কলে। শ্রীল প্রভুপাদ 1977 মশায়
ତାଙ୍କୁ ମଧ୍ୟ ଅନୁମତି ଦେଲେନି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ। ଆଜି ସାରା ବିଶ୍ୱରେ ଯଦି ଜଗନ୍ନାଥଙ୍କ ରଥଯାତ୍ରା ହୋଇଥାଏ, ଆଜି ସାରା ବିଶ୍ୱରେ ଯଦି ଜଗନ୍ନାଥ ସଂସ୍କୃତି ଜଗନ୍ନାଥ ପରମ୍ପରାର ପ୍ରଚାର ଚାଲିଥାଏ, ତେବେ ନିଶ୍ଚିତ ଭାବରେ ଶ୍ରୀଳ ପ୍ରଭୁପାଦଙ୍କର ସବୁଠାରୁ ଅଧିକ ଅବଦାନ ରହିଛି ତାଙ୍କ ଇସ୍କନ ଅନୁଷ୍ଠାନର। ଯେଉଁ ଇସ୍କନ ଅନୁଷ୍ଠାନ ମାର୍ଫତରେ ଆଜି ସାରା ବିଶ୍ୱରେ ରଥଯାତ୍ରା ଚାଲିଛି, ସେହି ଶ୍ରୀଳ ପ୍ରଭୁପାଦଙ୍କୁ ମଧ୍ୟ 1977 ଅନୁମତି ଦେଲେଣି ଜଗନ୍ନାଥ ମନ୍ଦିରକୁ, କାରଣ ସେ କାଳେ ହିନ୍ଦୁ ନଥିଲେ। ତାଙ୍କ ବିଚାରରେ ବି ଆର୍ ଆମ୍ବେଦକର ସେ ମଧ୍ୟ ଚାହିଁଥିଲେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ଅନୁମତି ଦେଲେ ନାହିଁ, କାରଣ ଅସ୍ପଷ୍ଟ। ଥାଇଲାଣ୍ଡର ରାଣୀ ମହାଚକ୍ରୀ ଶ୍ରୀଧରନ 2005 ଚେଷ୍ଟା କରିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ମଧ୍ୟ ଦର୍ଶନ ମିଳିଲା ନାହିଁ, କାରଣ ସେ ଥିଲେ ବୌଦ୍ଧ ଧର୍ମାବଲମ୍ବୀ। ଏପଟେ କୁହାହେଉଛି ଦଶାବତର ଭିତରେ ବୁଦ୍ଧ ଏବଂ ଯେଉଁ ବୌଦ୍ଧ ଧର୍ମାବଲମ୍ବୀ କଥା କୁହାହେଉଛି, ସାରା ବିଶ୍ୱରେ ବୌଦ୍ଧ ଧର୍ମର ଖ୍ୟାତି ପାଇଁ ବୌଦ୍ଧ ଧର୍ମର ପ୍ରଚାର ପାଇଁ କଳିଙ୍ଗର ନାଁ ଯୁଗେ ଯୁଗେ ଅକ୍ଷୁର୍ଣ୍ଣ ରହିବ। ଯେଉଁଠି ବୌଦ୍ଧ ଧର୍ମାବଲମ୍ବୀ ଅଛନ୍ତି ସେଇଠି ଅତୀତରେ ହଜାର ବର୍ଷ ତଳେ ଏହି କଳିଙ୍ଗର ପୁଅମାନେ ଯାତ୍ରା କରିଥିଲେ ଏବଂ ଉତ୍କଳୀୟ ବାଣିଜ୍ୟ ପରମ୍ପରା ସହିତ ବୌଦ୍ଧ ଧର୍ମ ଏବଂ ଓଡ଼ିଶାର ସମ୍ପର୍କ ରହିଛି। ସେହି ବୌଦ୍ଧ ଧର୍ମାବଲମ୍ବୀମାନଙ୍କୁ ମଧ୍ୟ ଜଗନ୍ନାଥ ମନ୍ଦିରରେ ପ୍ରବେଶର ନିୟମ ନାହିଁ, ଏମାନେ ନିୟମ କରିଛନ୍ତି, ନିୟମ ତିଆରି ଚାଲିଛି, କିଏ ପଶିବ କିଏ ମନ୍ଦିରକୁ ନ ପଶିବ। ଯେତେବେଳେ ଦିଅଁ ଆସୁଛନ୍ତି ରାସ୍ତାକୁ ସମସ୍ତଙ୍କୁ ଦର୍ଶନ କରିବା ପାଇଁ, ସମସ୍ତଙ୍କ ସହିତ ଘଷି ମାଜି ହେବା ପାଇଁ, ସେତେବେଳେ କିଛି ଲୋକ ଅଟକଉଛନ୍ତି, ନାଇଁ ନାଇଁ ଦିଅଁ ଥାଆନ୍ତୁ ଏଠି, ଦିଅଁ ଆମ ହାତ ମୁଠାରେ ଥାଆନ୍ତୁ, ଦିଅଁ ଆମ ବିଚାର ଭିତରେ ଥାଆନ୍ତୁ। ସାଲ ବେଗ ପଶେଇ ଦେଲେନି ସାଲ ବେଗଙ୍କୁ, କିନ୍ତୁ ଯେଉଁ ସାଲବେଗଙ୍କ ଜଣାଣ, ଯେଉଁ ସାଲବେଗଙ୍କ ଭଜନ ପାଚିରି ଡେଇଁ ଲୋକ ପଶେଇଦେଲେ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କ ଦେହ ଘଷା ହେଇଗଲା, ଜଗନ୍ନାଥଙ୍କର ଅତି ଆଦରର ହେଇଗଲା ଯେଉଁ ସାଲବେଗଙ୍କ ଭଜନ, ଏମାନେ ଦିନେ ଦାସିଆ ବାହୁରିକି ପଶେଇ ଦେଇନଥିଲେ। କୁହାଯାଏ ଯେ କଥିତ ଅଛି, ଲୋକ କଥାକୁ ଇତିହାସ ନୁହେଁ ଲୋକ କଥା, କିନ୍ତୁ ଲୋକ କଥା ସହିତ ଯେଉଁ ସମ୍ପର୍କ ରହିଛି ଭାବଧାରାର, ତାକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ଦାସିଆ ବାହୁରି ନଡ଼ିଆ ପକେଇଲା ଏବଂ ଜଗନ୍ନାଥ ହାତ ବଢ଼େଇକି ତା ନଡ଼ିଆ ନେଇଗଲେ। ବଳରାମ ଦାସକୁ ଏମାନେ ପଶେଇ ଦେଲେନି ମାଡ଼ ମାରିଲେ, ବଳରାମ ଦାସ ବାଲିରଥ ତିଆରି କଲେ ସମୁଦ୍ର କୂଳରେ, ଜଗନ୍ନାଥ ବାଲିରଥରେ ଚାଲିଲେ। କଥିତ ଅଛି, ଲୋକ କଥା ଅଛି, ଇଏ ହେଉଛି ଜଗନ୍ନାଥଙ୍କ ପରମ୍ପରା। ତେଣୁ କେତେ ଯେ ଭକ୍ତ, ତାଙ୍କର କେତେ ଯେ ନିଜ ଲୋକ, ସେ ଦୁଆର ମୁହଁରେ ମାଡ଼ ଖାଇଛନ୍ତି, ମନ୍ଦିର ଭିତରେ ଅସମ୍ମାନିତ ହେଉଛନ୍ତି। ଯେଉଁ କଥାକୁ ନେଇ ବିତର୍କ ଚାଲିଛି, ବିଚାର ଚାଲିଛି, ମନ୍ଦିର ଭିତରେ ପଶିଗଲେ ଭକ୍ତର ଯେଉଁ ଅବସ୍ଥା ହେଉଛି, ଜଗନ୍ନାଥ ଆଉ ଭକ୍ତଙ୍କ ଭିତରେ ଯେଉଁ ପାଚେରୀ ଠିଆ ହେଇଛି ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାର ଯେଉଁ ଦୁରାବସ୍ଥା ଏବଂ ଓଡ଼ିଶାର ଯେଉଁ ପରିଚୟ ସେ ବ୍ୟବସ୍ଥା ଦେଉଛି, ତାକୁ ମଧ୍ୟ ଆଲୋଚନା କରିବାର ସମୟ ଆସିଛି ଆଜିର ଦିନରେ। ତେଣୁ ନିଷ୍ପତ୍ତି କରିବାକୁ ପଡ଼ିବ, କିଏ ଜଗନ୍ନାଥଙ୍କ ଭକ୍ତ, କିଏ ହିନ୍ଦୁ, କିଏ ଅଣ ହିନ୍ଦୁ। ଆରେ ଜଗତର ନାଥଙ୍କ ପାଖରେ ହିନ୍ଦୁ ଅଣ ହିନ୍ଦୁର ପ୍ରଶ୍ନ ବି ଉଠୁଛି କେଉଁଠୁ, କିନ୍ତୁ ଏଇ ଯେଉଁ ଜଗନ୍ନାଥଙ୍କ କଥାକୁ, ଭାବପ୍ରବଣତାର କଥାକୁ ନେଇ ରାଜନୀତି କରିବା ପାଇଁ ତ ବହୁ ଲୋକ ଆଗେଇ ଆସିଛନ୍ତି, କାରଣ କିଛି ଭୋଟ ହିଁ ଶେଷ କଥା। ଭାରତବର୍ଷର ପରମ୍ପରା, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତିକୁ ଆହୁରି ଦୀର୍ଘଜୀବୀ କରିବା, ଆହୁରି ବ୍ୟାପ୍ତ କରାଇବା, ଆହୁରି ଲୋକଙ୍କୁ ଏହା ଭିତରକୁ ବିଡ଼ି ଆହୁରି ଲୋକଙ୍କୁ ୟା ଭିତରେ ସାମିଲ କରାଇବା ଏବଂ ପରିଶେଷରେ ପର୍ଯ୍ୟଟନ ଶିଳ୍ପର ବିକାଶ କରି ଓଡ଼ିଶାର ଆର୍ଥିକ, ଓଡ଼ିଶାର ସାଂସ୍କୃତିକ ବିକାଶ କରାଇବା ମାନସିକତା ନାହିଁ, କିଛି ଭୋଟ ପାଇଁ ରାଜନୀତି। କିଏ କହୁଛି ବ୍ରହ୍ମ ବିଭ୍ରାଟ ହେଇଗଲା, ଆରେ ଆଜି ତ ସେଇ ବ୍ରହ୍ମ ପୂଜା ପାଉଛନ୍ତି, ଯେଉଁ ବ୍ରହ୍ମ ବିଭ୍ରାଟ ହେଲା ବୋଲି କିଛି ଦିନ ତଳେ ହୋ ହୋ ହେଉଥିଲେ, ସେଇ ବ୍ରହ୍ମ ବିଭ୍ରାଟ କହି ଯେଉଁମାନେ ରାଜନୀତି କରୁଥିଲେ, ତାଙ୍କରି ନେତାମାନେ ଆସି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଓଡ଼ିଆଙ୍କ ଭାବପ୍ରବଣତାକୁ ସଉଦା କରିବା ପାଇଁ। ତେଣୁ ବ୍ରହ୍ମ ବିଭ୍ରାଟ ହେଇଗଲା, ସେ ଗୋଟେ ରାଜନୀତି ଚାଲିଲା। ଏବେ ରାଜନୀତି ଚାଲିଛି ଜଗନ୍ନାଥଙ୍କର କଞ୍ଚି ହଜିଛି, ଆରେ କଞ୍ଚି ହଜିଛି ବର୍ତ୍ତମାନ ସମୟରେ ଜଗନ୍ନାଥଙ୍କର ଭଣ୍ଡାର ଘରର ମରାମତିର ଆବଶ୍ୟକତା ଅଛି, ସେ କଥା କେହି ଗୁରୁତ୍ୱ ଦେଉନାହାନ୍ତି। ତାଲା ଖୋଲାଯାଉ, ତୁରନ୍ତ ମରାମତି ହଉ, ସଂରକ୍ଷଣ ହଉ, ସେ ପୁରୁଣା କୀର୍ତ୍ତିରାଜିର ସଂରକ୍ଷଣ ହଉ, ଏବଂ ତାଙ୍କର ଜଗନ୍ନାଥଙ୍କର ଯେଉଁ ଅଳଙ୍କାର, ଯେଉଁ ଗହଣା ଘାଣ୍ଟି, ରାଜାଧିରାଜଙ୍କର ଯେଉଁ ସମ୍ପତ୍ତି, ତାର ଆକଳନ କରାଯାଉ, ତାର ମୂଲ୍ୟାୟନ କରାଯାଉ, ତାକୁ ପୁରୁଣା ସମ୍ପତ୍ତି ସହିତ ତାଳମେଳ କରାଯାଉ, ତାର ଆବଶ୍ୟକତା ଅଛି। ସେ କଥା କେହି ଉଠାଉନାହାନ୍ତି, ବରଂ ଚେଷ୍ଟା କରୁଛନ୍ତି ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ କେମିତି ଅମାନ୍ୟ କରାଯିବ, ସେ ବିତର୍କର ନକାରାତ୍ମକ ଦିଗ କେମିତି କଢ଼ାଯିବ, ତାହାର ବିତର୍କ ଚାଲିଛି, ତାହାର ଆଲୋଚନା ଚାଲିଛି। ଯେଉଁମାନେ କହୁଛନ୍ତି ଜଗନ୍ନାଥ ମନ୍ଦିରକୁ ଅଣ ହିନ୍ଦୁ ପ୍ରବେଶ କଲେ ଧର୍ମ ନଷ୍ଟ ହେବ, ଜାତି ନଷ୍ଟ ହେବ, ଆମ ପରମ୍ପରା ନଷ୍ଟ ହୋଇଯିବ, ଧର୍ମ ଉପରେ ଆଘାତ ଆସିବ, ସେମାନେ ପ୍ରଥମେ ସ୍ପଷ୍ଟ କରନ୍ତୁ ଜଗନ୍ନାଥ ହିନ୍ଦୁ ନା ଜଗନ୍ନାଥଙ୍କ ନିଜସ୍ୱ ଧର୍ମ ଅଛି। ଆରେ ଯେତେବେଳେ ବେଦାନ୍ତ କମ୍ପାନୀକୁ 1300 acres ଜଗନ୍ନାଥଙ୍କର ଜମି ଦେଇଦେଲ ଶାଗ ମାଛ ମୂଲରେ, ଯେଉଁଠି ଜଗନ୍ନାଥଙ୍କର ପ୍ରଜା ତାହାକୁ ଭୋଗ କରୁଥିଲେ, ସେତେବେଳେ ତ ଚିନ୍ତା କଲୁନି ଜଗନ୍ନାଥଙ୍କ ସମ୍ପତ୍ତିର ସୁରକ୍ଷା କିଏ କରିବ। ଆଜି ଏ ରାଜନୀତି କାହିଁକି ଚାଲିଛି, ଜଗନ୍ନାଥ ସଂସ୍କୃତିକୁ ନେଇ ରାଜନୀତି ଚାଲିଛି। ଜଗନ୍ନାଥ ତ ତୁମକୁ କୋହକାର ଛେଛେକାର କରି ନିଜେ ଆସୁଛନ୍ତି, ପୁଣି ସେ ରଥରେ ପୁଣି ପ୍ରତିବର୍ଷ ଆସୁଛନ୍ତି, କ'ଣ ସବୁଦିନ ରଥରେ ଆସନ୍ତେ ନା, ସେ ବର୍ଷକୁ ଥରେ ରଥରେ ଆସୁଛନ୍ତି ତୁମ ସହିତ ଏକାକାର ହେବା ପାଇଁ, ବିଲୀନ ହେବା ପାଇଁ, ରଥ ଗଡ଼ୁଛି, ଚକ ଗଡ଼ୁଛି। ଓଡ଼ିଶାବାସୀ ଓଡ଼ିଶାବାସୀ ନିଷ୍ପତ୍ତି କରନ୍ତୁ, ସଂଗତିର ରାଜନୀତି ଚାଲିବ ଏଠି, ସଂଗତିର ରାଜନୀତି ଚାଲିବ ନା ରାଜାଧିରାଜଙ୍କର ରାଜନୀତି ଚାଲିବ, ନା ଏଠି କ୍ଷମତାର ରାଜନୀତି ଚାଲିବ, ନା ଏଠି ଓଡ଼ିଆ ଭାଇଚାରାର ରାଜନୀତି ଚାଲିବ। ସେହି ମଣିମା ରହିବେ
ଯାହା ଗୋପବନ୍ଧୁ କହିଥିଲେ, ଏଠି ନେତାଙ୍କର ନାହିଁ ପ୍ରୟୋଜନ, ଓଡ଼ିଶାର ନେତା ନିଜେ ନାରାୟଣ। ରହିଲୁ ବିଚାର ଆପଣଙ୍କର। ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ନମସ୍କାର। ଆପଣମାନେ ଦେଖୁଛନ୍ତି ପ୍ରତିଜ୍ଞା ଟିଭିର ଛାଇ। ଆମ ସହିତ ସମ୍ପର୍କିତ ହେବା ପାଇଁ ୟୁଟ୍ୟୁବ ଚ୍ୟାନେଲ ତଳେ ଥିବା ଘଣ୍ଟିକି ଦବାନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଆଗକୁ ସମସ୍ତ ସୂଚନା ଆପଣଙ୍କ